ଗଜପତି ଜିଲ୍ଲା ବୋଡ଼ୁଡ଼ି ଗାଁ ଜଙ୍ଗଲରୁ 13 କୋଟି 24 ଲକ୍ଷ ଟଙ୍କା ମୂଲ୍ୟର ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ମୋହନା ପୋଲିସ, ଅବକାରୀ ବନ ବିଭାଗ ଏବଂ ରାଜସ୍ୱ ବିଭାଗ ମିଳିତ ଭାବରେ ମୋହନା ତହସିଲ ବୁଡ଼ୁଣୀ ଗ୍ରାମ ମୌଜାରେ ଥିବା 67 ଏକର ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରିଥିଲେ। ସେଠାରେ ଚାଷ କରାଯାଇଥିବା ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରିଦେଇଛନ୍ତି। ନଷ୍ଟ କରାଯାଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 13 କୋଟି 24 ଲକ୍ଷ ଟଙ୍କା ହେବ। ଏନେଇ ମାମଲା ରୁଜୁ କରାଯାଇଛି ବୋଲି ମୋହନା ପୋଲିସ ଥାନା ପକ୍ଷରୁ ସୂଚନା ମିଳିଛି। ଗତ 2 ଦିନ ତଳେ ଜିଲ୍ଲା ପ୍ରଶାସନ ତରଫରୁ ଉକ୍ତ ବୁଡ଼ୁଣୀ ଓ କାଦମଳି ଗ୍ରାମ ଅଞ୍ଚଳରେ ଥିବା ପ୍ରାୟ 86.4 ଏକର ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରି ପ୍ରାୟ 17 କୋଟି 28 ଲକ୍ଷ ଟଙ୍କା ମୂଲ୍ୟର ଗଞ୍ଜେଇ ଚାଷକୁ କାଟି ପୋଡ଼ି ନଷ୍ଟ କରାଯାଇଥିଲା। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଗଜପତି ମୋହନାରୁ ଆମ ପ୍ରତିନିଧି ଶ୍ରୀହରି ପ୍ରଧାନ। ଶ୍ରୀହରି, ଗଜପତିରେ ପୁଣି ଯଦି କହିବା 13 କୋଟି 24 ଲକ୍ଷ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି, ତେବେ ସମ୍ପର୍କରେ ପୋଲିସ କାହାକୁ ଗିରଫ କରିଛି ଆଉ ଅଧିକ ଅପଡେଟ୍ କ'ଣ ରହିଛି ଜାଣିବାକୁ ଚାହିଁବା। ଦେଖନ୍ତୁ ସ୍ୱପ୍ନା, ଗଜପତି ଜିଲ୍ଲାରେ ଯେଉଁଭଳି ଭାବେ ଗଞ୍ଜେଇ ଚାଷ ଦିନକୁ ଦିନ ବଢି ଚାଲିଛି, ତ ଆମର ଯେଉଁ ଏସ୍ପି ଆସିବା ପରେ ଏକ ସ୍ପେଶାଲ ଡ୍ରାଇଭ ମଧ୍ୟ କରୁଛନ୍ତି, ଯାହାଫଳରେ କି ଗଞ୍ଜେଇ ମାଫିଆ ମାନଙ୍କୁ ଧରା ମଧ୍ୟ ଯାଉଛି ଏବଂ ଏକର ଏକର ଗଞ୍ଜେଇ ଚାଷକୁ ମଧ୍ୟ ନଷ୍ଟ କରାଯାଉଛି। କିନ୍ତୁ ଏଭଳି ପଦକ୍ଷେପକୁ ଜନସାଧାରଣ ମଧ୍ୟ ଏକ ପ୍ରକାର ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଗ୍ରହଣ କରୁଛନ୍ତି। କିନ୍ତୁ ଏଠାରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଜଙ୍ଗଲ ବିଭାଗର ଭୂମିକା ଏଠି ଯାହାକି କୁହାଯାଇପାରିବ ସନ୍ଦେହଜନକ ପରିସ୍ଥିତିରେ ରହିଛି। କାହିଁକି ନା ସରକାର ଜଙ୍ଗଲ ସୁରକ୍ଷା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ଏବେ 20 ତାରିଖରୁ ଯଦି ଆମେ 25 ତାରିଖ ମଧ୍ୟରେ ଦେଖିବା, ତ ପାଖାପାଖି 270 ଏକର ଜଙ୍ଗଲ ଜମିରେ ଚାଷ କରାଯାଇଥିବା ମୋଟ 55 କୋଟି ଟଙ୍କାର ଗଞ୍ଜେଇକୁ ନଷ୍ଟ କରିଛି ଜିଲ୍ଲା ପ୍ରଶାସନ। କିନ୍ତୁ ଜିଲ୍ଲା ପ୍ରଶାସନ ଯଦି ଏତେ ବଡ଼ ପଦକ୍ଷେପ ନେଉଛି, ତ ଜଙ୍ଗଲ ବିଭାଗ ଏତେ ଟଙ୍କା ଖର୍ଚ୍ଚ କରୁଛି କାହିଁକି? ତ ଜଙ୍ଗଲ ବିଭାଗ କ'ଣ ଜାଣିଶୁଣି ଏସବୁ ଘଟଣାକୁ ଚପେଇ ଦଉଛି କି? ନା ଜଙ୍ଗଲ ବିଭାଗ ଏଭଳି ଯେଉଁ ଜଙ୍ଗଲ ସୁରକ୍ଷା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ତାହାକୁ କ'ଣ ଜଙ୍ଗଲକୁ ସୁରକ୍ଷା କରାଯାଉଛି ନା ଗଞ୍ଜେଇ ଚାଷକୁ ସୁରକ୍ଷା କରାଯାଉଛି? ଏହାକୁ ନେଇକି ମଧ୍ୟ ଜନସାଧାରଣ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶ୍ରୀହରି, ଆପଣ ଯେଭଳି ସୂଚନା ଦେଉଥିଲେ, ତେବେ ଶ୍ରୀହରି ଜାଣିବାକୁ ଚାହିଁବା, ଯେଉଁ ଏକର ଏକର ଚାଷ ଜମିରେ ଗଞ୍ଜେଇ ଚାଷ କରାଯାଇଥିଲା, ସେ ଚାଷ କାହା ନାଁରେ କରାଯାଇଥିଲା ଏବଂ ଏତେ ଏକରରେ ଏହା ପ୍ରଥମ ଥର ପାଇଁ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି ବନ ବିଭାଗ ଏବଂ ଅବକାରୀ ବିଭାଗ ଦ୍ୱାରା, କିନ୍ତୁ ଗଞ୍ଜେଇ ଚାଷ ଯେତେବେଳେ କରାଯାଉଛି ସେତେବେଳେ ବନ ବିଭାଗ କିଭଳି ଏହା ସମ୍ପର୍କରେ କୌଣସି ସୂଚନା ପାଇନଥାଏ? ଠିକ ସ୍ୱପ୍ନା, ଯାହାକି କୁହାଯାଇପାରିବ ଯେ ଜଙ୍ଗଲ ବିଭାଗ ଯାହା ଯେତେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯେତିକି ଚାଷ କରାଯାଇଛି, ଯାହା ବି ଚାଷ କରାଯାଉଛି, ସବୁ ଯାହାକି ସୂଚନା ମିଳୁଛି ସବୁ କ୍ଷେତ୍ରରେ କେବଳ ସେଗୁଡ଼ିକ ହେଉଛି ସରକାରୀ ସଂରକ୍ଷିତ ଜଙ୍ଗଲ। କିନ୍ତୁ ସରକାରୀ ସଂରକ୍ଷିତ ଜଙ୍ଗଲ ହୋଇଥିଲେ ମଧ୍ୟ ବନ ବିଭାଗ କାହିଁକି ସେ ପ୍ରତି ଧ୍ୟାନ ଦେଉନି? ଏବଂ ବନ ବିଭାଗ ଯେହେତୁ ଦିନ ରାତି ମଧ୍ୟ ପରିଶ୍ରମ କରୁଛି ଜଙ୍ଗଲ ସୁରକ୍ଷା କରିବାକୁ, ତ ଜଙ୍ଗଲ ବିଭାଗର ଅଧିକାରୀମାନେ ହୁଏତ ଏଥିରେ ସଂଶ୍ଳିଷ୍ଟ ଥାଇପାରନ୍ତି। ତେଣୁକରି ଜଙ୍ଗଲ ଆମର ଗଞ୍ଜେଇ ମାଫିଆ ମାନଙ୍କୁ ମଧ୍ୟ ସେମାନେ ଏକ ପ୍ରକାର ପ୍ରଶ୍ରୟ ମଧ୍ୟ ପ୍ରଦାନ କରୁଥିବା ଯାହାକି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନିଶ୍ଚିତ ଭାବେ ଗଞ୍ଜପତିରୁ ପୁଣି 13 କୋଟି 24 ଲକ୍ଷ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ତେବେ ବୁଡ଼ୁଣୀରେ ମୋହନା ପୋଲିସ, ଅବକାରୀ ଓ ବନ ବିଭାଗର ମିଳିତ ଚଢ଼ାଉରେ 67 ଏକର ସଂରକ୍ଷିତ ଜଙ୍ଗଲରେ ଗଞ୍ଜେଇ ଗଛ କାଟି ପୋଡ଼ି ଦିଆଗଲା। ଧନ୍ୟବାଦ ଶ୍ରୀହରି ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।